ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏଇଟା ମୋର ଆଜି ପ୍ରଥମ ବ୍ଲଗ୍। ମୁଁ ଆସିଥିଲି କେଉଁଝର। କେଉଁଝରରୁ ଆସି ଆସିଥିଲି ସାନ ଘାଗରା ବୁଲିବା ପାଇଁ। ସେଠି ବୁଲିବା ଭିତରେ ଦେଖିଲି ପରିବେଶ ବହୁତ ସୁନ୍ଦର, ଝରଣା ଅଛି। ଏହା କୁହନ୍ତି କି ସାନ ଘାଗରା ଜଳପ୍ରପାତ ଦେଖିବା ପାଇଁ ଭାରି ସୁନ୍ଦର। ମାନେ ମନ ହେଉନଥିଲା ଆସିବା ପାଇଁ ଘରକୁ, କିନ୍ତୁ କ'ଣ କରିବା, ଯେହେତୁ ଲୋକଙ୍କୁ ନେଇକି ଯାଇଛେ, ଫେରିବାକୁ ତ ପଡ଼ିବ। କିଛି ସମୟ ଏଠି ବିତେଇଲୁ, ବୁଲିଲୁ। ବହୁତ ସୁନ୍ଦର ପାର୍କଟା ହେଇଛି। ଆଉ ଚାଲି ଚାଲି ତ ଗୋଡ଼ ବଥା କଲାଣି। ଆହୁରି ବହୁତ ଜାଗା ରହିଗଲା ବୁଲିବା ପାଇଁ, ବୁଲି ପାରିଲିନି। ତ ଯେତିକି ମୁଁ ବୁଲିଛି, ଫଟୋ ଉଠେଇଛି, ଭିଡ଼ିଓ କରିଛି, ସେଇଟାକୁ ଆପଣଙ୍କ ପାଖକୁ ମାନଙ୍କ ପାଖକୁ ପଠାଇବା ପାଇଁ ଗୋଟେ ଛୋଟିଆ ବ୍ଲଗ୍ଟେ କରି ଅପଲୋଡ଼ କରିଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ଆଇସା ଆଣ୍ଡ ଆନିସା କୁଇନ୍ ସର୍ଟ ବ୍ଲଗ୍ସ। ସେମିତି କିଛି କଣ୍ଟେଣ୍ଟ ମୋର ନାହିଁ କି ସେ ସବୁ କେଉଁ ଉପରେ ଭିଡ଼ିଓ। ଯେତେବେଳେ ଯାହା ପାଇଲି ଭିଡ଼ିଓ ମୁଁ ଅପଲୋଡ଼ କରୁଛି। ଆଉ ଆଜି ବୁଲିବା ଭିତରେ ବହୁତ ସମୟ ଚାଲିଗଲା। ବୁଲିଲୁ, ବୁଲିଲା ପରେ ଗୋଟେ ବ୍ରତ ଘର ଆସିଥିଲି, ସେଠି ଭଡ଼ା ନେଇ ଆସିଥିଲି ଲୋକଙ୍କୁ। ସେଠି ଖାଇବା ହେଇଥିଲା ଦ୍ୱିପହରେ, ପୁଣି ସନ୍ଧ୍ୟାରେ ଖାଇକି ବାହାରିବା ସେଠୁ। ଏଟା କ'ଣଟା? ତ ହାଇ ଫ୍ରେଣ୍ଡସ୍, ଆମେ ଏବେ ଖାଇସାରି ବାହାରିଲୁ କ'ଣ ପାଇଁ? ଘରକୁ ଯିବା ପାଇଁ। ରାତି ତ ବହୁତ ହେଇଗଲାଣି, 8:30 9ଟା ପାଖାପାଖି ହେଇଗଲାଣି। ତାପରେ ବାଟରେ ଯାଉ ଯାଉ ବି ବହୁତ ଟାଇମ୍ ଲାଗିବ, 3 ଘଣ୍ଟା ପାଖାପାଖି ଟାଇମ୍ ଲାଗୁଛି। ତାମାନେ ଆମେ ଘରେ ପହଞ୍ଚୁ ପହଞ୍ଚୁ ବା 12:30 1 ହେଇଯିବ। ତେବେ ଚାଲନ୍ତୁ ଦେଖିବା ବାଟରେ କ'ଣ କ'ଣ ସବୁ ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ, ବହୁତ ରାତି ହେଇଗଲାଣି ଆଉ ଦୋକାନ ପତ୍ର ବି ବହୁତ ସବୁ ବନ୍ଦ ହେଇ ଆସିଲାଣି। କେଉଁଠି କେମିତି ଗୋଟେ ଗୋଟେ ପାନ ଦୋକାନ କି ଚାହା ଦୋକାନ କେଉଁଠି କେମିତି ଗୋଟେ ଗୋଟେ ଖୋଲା ଅଛି, ନହେଲେ ଦୋକାନ ପତ୍ର ସବୁ ବନ୍ଦ ହେଇଗଲାଣି। ଆଉ ଆମେ ପୁରା ସୁନସାନ ରାସ୍ତାରେ ଚାଲିଛୁ ଏବେ। ପୁରା ଅନ୍ଧାର କିଟକିଟ ରାସ୍ତା। କେତେବେଳେ ଗୋଟେ ଦୁଇଟା ଏମିତି ଗାଡ଼ି ମିଳୁଛି। ମନ ଭିତରେ ବି ବହୁତ ଭୟ ଆସୁଛି। ଏତେ ରାତି ହେଲାଣି, ସୁନସାନ ରାସ୍ତା, ବାଟ 145 କିଲୋମିଟର। ଆଉ ଯିବା ଆସିବା ପ୍ରାୟ ହେଇଯାଉଛି ଆମର 300 କିଲୋମିଟର ହେଇଯାଉଛି ଯିବା ଆସିବା। 145 କିଲୋମିଟର ଆମକୁ ରିଟର୍ନ କରିବାକୁ ପଡ଼ିବ। ରାତି ହେଲେ କ'ଣ କରିବା, ଘରକୁ ତ ଯିବାକୁ ପଡ଼ିବ। ଆମେ ଯାଉଛୁ ଏବେ ଘରକୁ। ଭୀମକୁଣ୍ଡ ଦେଇକି ଆଇଛି। ଏବେ ରାତି ପୁରା ଅନ୍ଧାର ରାତି, ଚୁପଚାପ ସବୁ ଆମେ ବସିଛୁ। ଆଉ ସବୁ ପୁରା ଚୁପଚାପ ବସିଛୁ ଆମେ। ଆସ୍ତେ ଆସ୍ତେ ଗୀତ ବଜେଇ ବଜେଇ ଚାଲିଛୁ। ଡର ବି ଲାଗୁଛି, ନିଦ ବି ଆସିଲାଣି ଆସ୍ତେ ଆସ୍ତେ, ଆଖି ବି ପୋଡ଼ିଲାଣି ବହୁତ ଜୋର। ଆଉ ଖାଇବା ବି ସେମିତି ପୁରା ହେଭି ଖାଇ। ଫ୍ରେଣ୍ଡସ୍, ମୁଁ ଏବେ ରହୁଛି। ଆଉ ଗାଡ଼ି ଚଲେଇବାକୁ ପଡ଼ିବ, ମୋବାଇଲ ଧରିକି ଗାଡ଼ି ଚଲେଇ ହେଉନି ଗୋଟେ ହାତରେ। ଆଉ ମୋ ଆଇସା ଆଣ୍ଡ ଆନିସା କୁଇନ୍ ଚ୍ୟାନେଲକୁ ସପୋର୍ଟ କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।